ଆଖିରେ ଲୁହ ଛାତିରେ କୋହ କାହାକୁ ବା କହିବ ନିଜ ମନର କଥା କିଏ ବା ଶୁଣିବ। ସାତ ଜନ୍ମର ସାଥୀ କରିଥିବା ଜୀବନସାଥୀଟି ଅଧା ବାଟରେ ହାତ ଛାଡ଼ିଦେଲା। ଆଉ ସ୍ୱାମୀର ମୃତ୍ୟୁ ପରେ ଶାଶୁଘର ଲୋକ ବି ପର କରିଦେଲେ। ତିନୋଟି କୁନି କୁନି ପିଲାଙ୍କୁ ନେଇ ଏବେ ଅସହାୟ ସତ୍ୟଭାମା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ଗାଁର ସତ୍ୟଭାମା ଏବେ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ କରୁଛନ୍ତି ସଂଘର୍ଷ। ପର ଘରେ ମୂଲ ଲାଗି ନିଜ ପିଲାଙ୍କ ମୁହଁରେ ଦେଉଛନ୍ତି ଦାନା। ନା ଅଛି ଜମିବାଡ଼ି, ନା ଅଛି ରାସନ କାର୍ଡ଼, ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ବି ନାହିଁ। ସତେ ଯେପରି ସରକାରୀ ଯୋଜନା ଏମାନଙ୍କ ପାଇଁ ଅପହଞ୍ଚ। ରାତି ଅଧର ମେଘ ଝଡ଼ି ହଉଥିଲା, ମୋତେ ଖେଦିକି ଖୋଲିଦେଲେ, ଘରୁ ଧକ୍କା ମାରିକି ଛୁଆ ତିନିଟାକୁ ଧରିକି ବଞ୍ଚେଇକି ମୁଁ ଆସିଛି। ଝିଅ ତିନିଟା, ସେଇ ତିନିଟାକୁ ମୁଁ ଖଟିକି ଖାଉଛି, କେଉଁଠି ମାଗି ଯାଉଛି ଖାଉଛି, ବାସ୍ ତାଙ୍କ ମୁହଁର ଆହାର ଦେଉଛି। କାମ ଯେତେବେଳେ ମିଳିବ କାମକୁ ଯିମି, ଯେବେ କାମ ନ ମିଳିଲା ଘରେ ବସିମି କାହିଁ, ପଳୁଏ ମାଗିତେ ଗାଁକୁ। ମୋର ରହିବା ପାଇଁ ଖଣ୍ଡେ ବାସ ଦରକାର, ଏତିକି ଆଉ କିଛି ନୁହେଁ। କିଛି ପାଉନି, ରାସନ କାର୍ଡ଼ ନାହିଁ, ଭତ୍ତା ନାହିଁ, କିଛି ନାହିଁ। ବିଲ ମଜୁରୀର ଫାଙ୍କା ଘର ଏଇଠି ରହିଛୁ, କବାଟ ଭଙ୍ଗା କବାଟ ନାଗିଛି, ଏଇ ଯିଏ ଟାଣି ଦେଲା ବେଳୁ ବାହାରି ଯାଉଛି। ମା' ଇଆଡ଼ୁ ସିଆଡ଼ୁ ଭିକ ମାଗି ମୁଁ ଗାଇ ଆଣିକି ଦେଉଛନ୍ତି ଖାଇତେ, ଭୋକ ଲାଗିଲେ ବେଳେବେଳେ ପାଣି ପିଇକି ଶୋଇପଡ଼ୁଛୁ। ଆଶ୍ରୟ ପାଇଁ ଏବେ ପର ଘରେ ରହୁଛନ୍ତି ସତ୍ୟଭାମା। ମୂଲ ଲାଗି ପିଲାମାନଙ୍କ ପେଟରେ ଆହାର ଦେବା ସହିତ ତାଙ୍କୁ ପାଠ ପଢ଼ାଉଛନ୍ତି। ଆଉ କାମ ନ ମିଳିଲେ ଗାଁ ଗାଁ ବୁଲି ଭିକ ମାଗିବାକୁ ବାଧ୍ୟ ହେଉଛନ୍ତି ସତ୍ୟଭାମା। ଏହି ପରିବାରକୁ ସରକାରଙ୍କ ତରଫରୁ ଭତ୍ତା, ରାସନ କାର୍ଡ଼ ସହିତ ଅନ୍ୟ କିଛି ସହାୟତା ଯୋଗାଇ ଦେବାକୁ ଅନୁରୋଧ। ଘରଟା ଫାଙ୍କା ପଡ଼ିଥିଲା, ଛୁଆ ଛୋଟିଆ ଛୋଟିଆ ଟିକେ ଟିକେ ଝିଅ ତିନିଟା, ଆଉ ଇଏ ତ ସ୍ତ୍ରୀ ଲୋକଟିଏ, ଆଉ ତାର ଦୁଃଖ ଧନ୍ଦା କରିକି କେଉଁଠି କ'ଣ ମାଗି ଯାଉଛି କି ତା ଖାଉଛି, ତା ଛୁଆ ଯେଉଁଠି ଅଛନ୍ତି ଏଇଆ କଥା। ତଳିବା ତ ତା ପାଇଁ ବହୁତ କଷ୍ଟ ହେଉଛି, କାରଣ ସବୁଦିନ ତ କାମ ମିଳୁନି, ତା'ପରେ କାମ କରି ତିନିଟା ଛୁଆ କେଉଁଠି ସ୍ତ୍ରୀ ଲୋକ ପୋଷିବାଟା ସହସାଧ୍ୟ ଜିନିଷ ନୁହେଁ। ଯେତେବେଳେ ଛୁଆଙ୍କର ଏଜୁକେସନ୍ ଟୋଟାଲ୍ ଫ୍ରି କେଉଁଠି ରେସିଡ଼େନ୍ସିଆଲ୍ ସ୍କୁଲ୍ରେ ତାକୁ ଆଡ଼ମିସନ୍ କରିଛନ୍ତି, ଏସ୍ ସି ପି ଏଲ୍ ଆସି ରେସିଡ଼େନ୍ସିଆଲ୍ ପ୍ଲସ୍, ତାକୁ ନହେଲେ ଭତ୍ତା ଯେମିତି ମିଳିବ ସେଟା। ଆଉ ଘର ତ ସରକାରଙ୍କୁ ତ ଦାବି କରିବା କଥା, ଘର ଖଣ୍ଡେ ହେଲେ ମୁଁ କେଉଁଠି ତାକୁ ଡିସ୍ମିଲ୍ କି ଦୁଇ ଡିସ୍ମିଲ୍ ଜାଗା ଗୋଟେ କବଲା କରିଦେମି, ଆଉ ତା ଘର ତଳେ ଘଣ୍ଟା ହବ ହେଇକି ରହିବ ଆଉ। ତେବେ ସରକାରୀ ସ୍ତରରେ ବେସାହାରା ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ସହିତ ତିନି ଝିଅଙ୍କ ପାଠପଢ଼ାର ସୁବନ୍ଦୋବସ୍ତ କରାଇଲେ ସେମାନେ ଉପକୃତ ହୁଅନ୍ତି। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।